ଜୁହାର all my viewers, welcome and welcome back to my channel. ଆଜିର ରେସିପିଟି ଯେଉଁଥିରୁ ବନିଛି, ଛୋଟବେଳେ ସେଇଟା ମୋତେ ବିଲକୁଲ ବି ପସନ୍ଦ ନଥିଲା। ତା ସ୍ମେଲରେ ମୁଁ ଦୌଡ଼ିକି ପଳାଉଥିଲି। କିନ୍ତୁ ଯେବେ ହଷ୍ଟେଲରେ ରହିଲି, ସେବେ ମୁଁ ଦହି ଖାଇବା ଶିଖିଲି। ତ ସେବେଠୁ ଦହି ମୋର ଭେରି କମ୍ଫର୍ଟେବଲ୍ ଫୁଡ଼୍ ଗୋଟେ ବନିଯାଇଛି। ଆଉ କଡ଼ି ବଡ଼ି, ସେଇଟା ତ ମୁଁ କେବେ ଖାଏ ହିଁ ନାହିଁ। କିନ୍ତୁ ଯେବେଠୁ ନିଜେ ବନେଇବା ଶିଖିଲି, ସେବେଠୁ ଇଏ ମୋର ବହୁତ ଫେଭରେଟ୍ ହେଇଗଲା। ଯେମିତି ୟାଠାରୁ କମ୍ଫର୍ଟେବଲ୍ ଫୁଡ଼୍ ଆଉ କିଛି ନାହିଁ ଦୁନିଆରେ। ଏଇଠି ମୁଁ କିଣାବାଲା ଦହି ନେଇଛି, କାହିଁକିନା ଘରବାଲା ଦହି ମୁଁ ଖାଏନି, ମୋତେ ଟିକେ ସ୍ମେଲ୍ ହୁଏ। କଡ଼ି ବଡ଼ି, ସେଇଟା ତ ବହୁତ ଟାଇପ୍ର ଅଛି। ଆଜି ଚାଲନ୍ତୁ ଆମେ ଗୋଟେ ଡିଫରେଣ୍ଟ ଷ୍ଟାଇଲ୍ର ବନେଇବା, ଯେଉଁଥିପାଇଁ କି ଦହି ମୁଁ ଏଇଠି ଫେଣ୍ଟିକି ପାଣି ଦେଇ, ତା ଭିତରେ ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଟିକେ ଲୁଣ ପକାଇକି ଗୋଳେଇକି ତାକୁ କିଛି ଟାଇମ୍ ପାଇଁ ରଖିଦେବି। ରଖିଲା ପରେ ଏଇଠି କିଛି ଅଦା କଟା, ରସୁଣ କଟା, ପିଆଜ କଟା, ଭୁସୁଙ୍ଗା ପତ୍ର ଆଉ ଟିକେ ସୋରିଷ ଫୁଟଣ, ତାକୁ ରେଡ଼ି କରି କଢ଼େଇରେ ତେଲ ଗରମ କରି ପକାଇଦେବା। ଦୁଇଟା ଶୁଖିଲା ଲଙ୍କା ବି ପକାଇଦେବା। ସେ ଟିକେ ଫୁଟିବା ପାଇଁ ଛାଡ଼ିଦେବା ଆମେ ତାଙ୍କୁ, କାହିଁକି ନା ସେ ଟିକେ ଭଲସେ ଫୁଟିଗଲେ ପିତା ଲାଗିବନି ଖାଇଲା ବେଳେ। ଦେଖନ୍ତୁ ତ, ଏଠି କେମିତି ଇଏ ଆମର ରେଡ଼ି ହେଇଗଲା। ତାପରେ ସେଥିରେ କିଛି ଅଦା କଟା, କିଛି ରସୁଣ କଟା ଆଉ ଭୁସୁଙ୍ଗା ପତ୍ର ପକାଇ ଆମେ ସେ ଛୁଙ୍କକୁ ରେଡ଼ି କରିଦେବା। ଦେଖନ୍ତୁ ତ, ଲାଷ୍ଟରେ ପିଆଜ ପକାଇବେ। କିଛି ଟାଇମ୍ ପିଆଜକୁ ଏମିତି ଚଲେଇ ଚଲେଇ ନେବେ, ଯେମିତି ସେ ଟିକେ ସଫ୍ଟ ହେଇଯିବ। ଦେଖନ୍ତୁ, ଏଠି ଆମର ସବୁକିଛି ରେଡ଼ି ହେଇଯାଇଛି। ଆମେ ଗୋଳେଇ ରଖିଥିବା ଦହିକୁ ଏବେ ସେଇଥିରେ ଦେଇଦେବା। କିନ୍ତୁ କଢ଼େଇ ବିଲକୁଲ ଥଣ୍ଡା ଥିବ, ଯେମିତି ବହୁତ ଗରମ ନଥିବ, ନହେଲେ ଦହିଟି ଫାଟିଯିବ। ଏମିତି ସେମିତି ଟିକେ ଚଲେଇ ଦେଇ ଏବେ ଗ୍ୟାସ୍କୁ ଟୋଟାଲ୍ ଅଫ୍ କରିଦେବେ, ଯେମିତି ଦହିଟା ଫାଟିବନି। ଯେହେତୁ ଆମେ ଆଗରୁ ଟିକେ ତାକୁ ଗୋଳେଇଥିଲୁ, ସେଥିପାଇଁ ସେ ଫାଟିନି। ଏପଟେ ମୁଗ ଡାଲିକୁ ଧୋଇକି ବତୁରେଇ ଦେବେ, ଧୋଇକି ବାଟି ନେବେ। ବାଟି ନେଲା ପରେ ଟିକେ ଲୁଣ ପକାଇକି ଗୋଳେଇ ଦେବେ। ଗୋଳେଇଲା ପରେ ଆମର ଏପଟ ସାଇଡ଼୍ କଡ଼ି ଫୁଟୁଛି, ସେଇଥିରେ ଆମେ ମୁଗ ଡାଲିକୁ ଡାଇରେକ୍ଟ କଞ୍ଚା ଏକା ଦେଇଦେବା। ଛୋଟ ଛୋଟ ବଡ଼ି ଯେମିତି ପକାନ୍ତି, ସେମିତି କଢ଼େଇରେ ପକାଇ ନେବେ। କିନ୍ତୁ ଖୁସୁଣି ଚଲେଇବେନି। ଖୁସୁଣି ଚଲେଇଲେ କ'ଣ ହେବ? ସେ ବଡ଼ି ସବୁ ଫିଟିଯିବ। ତାକୁ ସେମିତି ହେବା ପାଇଁ ଦେବେ। ଦେଖନ୍ତୁ ତ, ଧୀରେ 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 କରିକି ସବୁ ସାଇଡ଼୍ରୁ ପକାଇ ପକାଇ ନେଇଯିବେ। କିଛି ଟାଇମ୍ ସେମିତି ଫୁଟିଲା ପରେ ଆମ କଡ଼ି ତା'ର ଥିକନେସ୍ ନେଇ ଆସିବ ଅଟୋମେଟିକାଲି। ଦେଖନ୍ତୁ, ଏଇଠି ଆମ କଡ଼ି କେତେ ସୁନ୍ଦର ସେ ବନିଯାଇଛି, କେତେ ସୁନ୍ଦର ଦେଖାଯାଉଛି, କେତେ ବହଳିଆ ବି ହେଇଯାଇଛି। ଦେଖନ୍ତୁ ତ, ବଡ଼ି ଗୁଡ଼ାକ ଗୋଟା ଗୋଟା ଅଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଟିକେ ବି ଫିଟିନି। ଦେଖନ୍ତୁ, ଆପଣମାନଙ୍କୁ ଏଇ କଡ଼ି ରେସିପିଟି କେମିତି ଲାଗିଲା ମୋତେ ଜଣେଇବେ। ଆଉ ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି। Thank you for watching my video.